ଢେଙ୍କାନାଳ ରାମେଶ୍ୱରପୁର ଜୟ ଜଗନ୍ନାଥ କ୍ଲବ ତରଫରୁ 23ତମ ଗଣେଶ ପୂଜା ପାଳିତ ହୋଇଯାଇଛି। ଆଦ୍ୟ ଶ୍ରୀ ଗଣେଶଙ୍କ ପାଖରେ ଅନ୍ନ ସଙ୍କୁଡ଼ି ଭୋଗ ଲାଗି ପରେ ରାମେଶ୍ୱରପୁର ଠାରେ ଥିବା ସାଇ ପ୍ୟାଲେସ ଠାରେ 1000ରୁ ଉର୍ଦ୍ଧ୍ୱ ଭକ୍ତ ମହା ଆନନ୍ଦରେ ପ୍ରସାଦ ସେବନ କରିଥିଲେ। ଏଥିରେ ଜିରା ରାଇସ୍, ଡାଲମା, ଆମ୍ବୁଲ ଖଟା ଓ କ୍ଷୀରି ଇତ୍ୟାଦି ବ୍ୟଞ୍ଜନ ହୋଇଥିଲା। ସଭାପତି ଶୁଭେନ୍ଦ୍ର ସାହୁ, ସମ୍ପାଦକ ସୁବ୍ରତ ମହାକୁଡ଼, କୋଷାଧ୍ୟକ୍ଷ ଅଜୟ କୁମାର ନାୟକ ଏବଂ କ୍ଲବର ସମସ୍ତ ସଦସ୍ୟମାନଙ୍କ ଉପସ୍ଥିତିରେ ଏହି ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। जय गणेश आम हे रामेश्वरपुर जय जगन्नाथ क्लब आमर पाने आज बहुत सुंदर आयोजन कर आज आम ठाकुर अन्न खिचड़ी भोग होती प्राय 1000 भक्त रामेश्वरपुर 3 साई तल साई उपर साई मझी साई और बजार ता सहित आम निमंत्रित अतिथि मैंने समस्त ये प्रसाद सेवन करेंगे पिला बहुत बहुत धन्यवाद बहुत श्रृंखला सहित आज आम भोग कार्यक्रम चलती।